ନେଇ ଫେରିବି ବୋଲି ମୁଁ ତାକୁ କହିକି ଆଇଥିନି ବାବୁ। କେମିତି ତା ଆଗ ନେଇକି ସବୁଥିରେ ଛିଡ଼ା କରିମି। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଚର୍ଚ୍ଚିତ ଚେହେରା ତଥା ସଫଳ ଅଭିନେତାଙ୍କ ମଧ୍ୟରେ ଦଶ ଜଣ ଆଗଧାଡ଼ିର ସଫଳ ନାୟକ। ଓଡ଼ିଶାର କେତେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଛୋଟ ବଡ଼ ସମସ୍ତ ଆଗଧାଡ଼ିର କଳାକାରମାନେ ଅଭିନୟ କରୁଥିଲା ବେଳେ ଜଲିଉଡ଼ ଦୁନିଆର ଆଗଧାଡ଼ିର ଦଶ ଜଣ ସଫଳ ନାୟକମାନଙ୍କ ମଧ୍ୟରେ କେଉଁ କେଉଁ କଳାକାରମାନେ ଅଛନ୍ତି ଓ କିଏ କେଉଁ ଅନୁଷ୍ଠାନରେ ଅଭିନୟ କରୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ କରି ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନର ଦଶ ଜଣ ସଫଳ ନାୟକଙ୍କ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଯଦି ଆପଣ ଫେସବୁକ୍ ମାଧ୍ୟମରେ ଆମ ଏଇ ଭିଡ଼ିଓକୁ ଦେଖୁଛନ୍ତି ତ ନିଶ୍ଚୟ ଆପଣ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଫେସବୁକ୍ ପେଜ୍ ସହ ଯୋଡ଼ି ହୋଇନାହାନ୍ତି ତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଫେସବୁକ୍ ପେଜ୍ର ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ଆପଣ ଫେସବୁକ୍ ମାଧ୍ୟମରେ ଏହିସବୁ ଇଣ୍ଟରେଷ୍ଟିଂ ଭିଡ଼ିଓର ମଜା ନେଇପାରିବେ। ତ ଭିଡ଼ିଓକୁ ମୂଳରୁ ଶେଷ ଦେଖନ୍ତୁ ଓ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓର ମଜା ନିଅନ୍ତୁ। ଯାତ୍ରା ଜଗତର ଜଣାଶୁଣା ତଥା ଚର୍ଚ୍ଚିତ ଚେହେରା ଓ ବଛା ବଛା ଅଭିନେତାମାନଙ୍କ ମଧ୍ୟରେ ଦଶ ଜଣ ଆଗଧାଡ଼ିର ସଫଳ ନାୟକ। ଆଜିର ଦିନରେ ଯାତ୍ରା ଜଗତରେ ଏମିତି କିଛି ଅଭିନେତା ତଥା ନାୟକମାନେ ଅଭିନୟ କରୁଛନ୍ତି ଯେଉଁମାନେ ସେମାନଙ୍କର ନିଖୁଣ ଅଭିନୟ ବଳରେ ଆଜି ବି ଦର୍ଶକମାନଙ୍କୁ ବିମୋହିତ କରିଚାଲିଛନ୍ତି। ଆଜିର ଯୁଗରେ ଯାତ୍ରା ଜଗତରେ କିଛି ନୂତନ କଳାକାର ଓ କିଛି ନୂତନ ନାୟକ ପ୍ରବେଶ କରିଥିଲେ ବି ବର୍ତ୍ତମାନ ଏହି ଦଶ ଜଣ ସଫଳ ନାୟକ ନିଜର ସ୍ଥାନ ପୂର୍ବ ଭଳି ବଜାୟ ରଖିଛନ୍ତି। ଫ୍ରେଣ୍ଡସ୍, ଯଦି ଆମେ ଦଶ ଜଣ ଆଗଧାଡ଼ିର ସଫଳ ନାୟକମାନଙ୍କ ବିଷୟରେ ଆଲୋଚନା କରିବା କିମ୍ବା ସେମାନେ ଯୋଗ ଦେଇଥିବା ଯାତ୍ରା ପାର୍ଟି ବିଷୟରେ ଆଲୋଚନା କରିବା ତ ସେମାନଙ୍କ ମଧ୍ୟରେ ରାଜଧାନୀ ଅପେରାର ରୁଦ୍ର ମିଶ୍ର, ଧଉଳି ଗଣନାଟ୍ୟର ଗୌର ଦାସ, ଯାତ୍ରାଶ୍ରୀ ବିଶ୍ୱ ଦରବାରର ସୁପରଷ୍ଟାର ବାପି ପଣ୍ଡା, ଯାତ୍ରା ରଙ୍ଗମହଲରେ କିଙ୍ଗ ଷ୍ଟାର ସୁବାସ ବେହେରା, ଯାତ୍ରା ରୂପମହଲରେ ଏଭରଗ୍ରିନ୍ ସୁପରଷ୍ଟାର ପ୍ରତାପ ରାଉତ, ଯାତ୍ରା ସ୍ୱର୍ଣ୍ଣମହଲରେ ଅଜୟ ମିଶ୍ର, କୋଣାର୍କ ଗଣନାଟ୍ୟରେ ରତିକାନ୍ତ ପୈଡ଼ା, ଅପେରା ସୂର୍ଯ୍ୟ ମନ୍ଦିରରେ ବିନୋଦ ନାଥ, ଯାତ୍ରା ତୁଳସୀ ଗଣନାଟ୍ୟରେ ହୃଷିକେଶ ମିଶ୍ର, ଅପେରା ସୂର୍ଯ୍ୟ ମନ୍ଦିରରେ ମନୋଜ କୁମାର ଭୂୟା, ଆଘାଜ୍ୟୋତି ଲୋକନାଟ୍ୟରେ ଜିତେନ୍ଦ୍ର ଦାସ ଓ ଲରେନ୍ସ ବେହେରା। ଏ ସମସ୍ତ ସଫଳ ଆଗଧାଡ଼ିର ଅଭିନେତା ତଥା ନାୟକମାନେ ନିଜର ଜୀବନ୍ତ ଅଭିନୟ ବଳରେ ସମସ୍ତ ଓଡ଼ିଶା କଳାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ବସା ବାନ୍ଧିଥିଲା ବେଳେ ଅନେକ ଏମିତି ଅଗ୍ରଣୀ ଯାତ୍ରା ରହିଛି ଯେଉଁଥିରେ କି ଏମାନେ ନିଜର ଜୀବନ୍ତ ଅଭିନୟ ଦେଖାଇଛନ୍ତି। ଫ୍ରେଣ୍ଡସ୍, ଏହି ସମସ୍ତ ଆଗଧାଡ଼ିର ସଫଳ ନାୟକମାନଙ୍କ ମଧ୍ୟରୁ କେଉଁ କେଉଁ ନାୟକମାନଙ୍କ ଯାତ୍ରା ଆପଣ ଦେଖିବାକୁ ଭଲ ପାଆନ୍ତି କିମ୍ବା କେଉଁ କେଉଁ ନାୟକମାନଙ୍କର କେଉଁ କେଉଁ ଏକ୍ଟିଙ୍ଗକୁ ଆପଣ ପସନ୍ଦ କରନ୍ତି, ଆପଣ ମଧ୍ୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏହି ସମସ୍ତ ହିରୋମାନଙ୍କ ମଧ୍ୟରୁ କେଉଁ କେଉଁ ହିରୋ ଆପଣଙ୍କର ଅଧିକ ପସନ୍ଦ କିମ୍ବା କେଉଁ କେଉଁ ହିରୋଙ୍କ ନାଟକ ଦେଖିବା ପାଇଁ ଆପଣ ଯାତ୍ରା ନିକଟକୁ ଯାଆନ୍ତି, ଆପଣ ମଧ୍ୟ ଏହାର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କରୋନା କଟକଣା ମହାମାରୀ ଯୋଗୁଁ ପାଖାପାଖି 2 ବର୍ଷ ହେବ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ସରକାର ପୁଣି ଥରେ ପୂର୍ବ ଭଳି ଯାତ୍ରା ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେବେ କି, ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କଳାକୁ ଭରସା ଓ କଳାକୁ ପେଶା କରି ଚଳୁଥିବା କଳାକାରମାନେ ଦୀର୍ଘ 2 ବର୍ଷ ହେବ ସମସ୍ତ ଜୀବନ ଜୀବିକା ହରାଇଥିଲା ବେଳେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ନେଇ ସରକାରଙ୍କର ଏକ ସ୍ୱତନ୍ତ୍ର ବିଚାର ରହିବା ଦରକାର କି, କିମ୍ବା ସରକାରଙ୍କ ତରଫରୁ କଳାକାରମାନଙ୍କୁ କିଛି ସାହାଯ୍ୟ ସହଯୋଗ ରହିବା ଦରକାର କି, ଆପଣ ମଧ୍ୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଯାତ୍ରା କଳାକାର ତଥା ଯାତ୍ରା ଅନୁଷ୍ଠାନର ରଙ୍ଗୀନ ରଙ୍ଗମଞ୍ଚ ଉପରେ ତଥ୍ୟ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ହିଡ଼େନ୍ ଟ୍ୟାଲେଣ୍ଟ ଅଛି କିମ୍ବା ଆପଣ କୌଣସି ତଥ୍ୟକୁ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓର ଏକ ଦମଦାର ଟପିକ୍ ସହିତ, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର୍, ଜୟ ଜଗନ୍ନାଥ।